ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 27 ମାର୍ଚ୍ଚ ଶୁକ୍ରବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖି ନେବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମରେ ଦେଖିବା ମୋଦି ସରକାର କାହା ପାଇଁ କ'ଣ ଘୋଷଣା କରିଛନ୍ତି, ଆସନ୍ତୁ ଦେଖିବା। ସଂକ୍ରମକ ଭୂତାଣୁ ମୁକାବିଲା ପାଇଁ ଆର୍ଥିକ ପ୍ୟାକେଜ୍ ଘୋଷଣା କରିଛନ୍ତି ମୋଦି ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଅର୍ଥରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ମିଳିତ ସାମ୍ବାଦିକ ସମ୍ମିଳନୀ କରି ଗରିବ, ଦିନମଜୁରିଆ, ଚାଷୀ ଓ ସମାଜର ଅନ୍ୟାନ୍ୟ ବର୍ଗ ଲୋକଙ୍କ ପାଇଁ ଆର୍ଥିକ ପ୍ୟାକେଜ୍ ଘୋଷଣା କରିଛନ୍ତି। ଗରିବ ଦିନମଜୁରିଆଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 1.7 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା ହୋଇଛି। ସେହିଭଳି ସ୍ୱାସ୍ଥ୍ୟକର୍ମୀଙ୍କ କୋଭିଡ୍ ଯୋଦ୍ଧା ନାଁରେ ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ଘୋଷଣା କରାଯାଇଛି। ଗରିବ ଦିନମଜୁରିଆଙ୍କ ଖାତାକୁ ସିଧା ଟଙ୍କା ଟ୍ରାନ୍ସଫର କରାଯିବ। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ବାର୍ଷିକ ଟଙ୍କା ପାଉଛନ୍ତି ସେମାନଙ୍କ ଖାତାକୁ ଏପ୍ରିଲର ପ୍ରଥମ ସପ୍ତାହରେ 2000 ଟଙ୍କା ଲେଖାଏଁ ମିଳିବ। ଏଞ୍ଜିନ୍ ବ୍ରେକ୍ ଅଧୀନରେ ଶ୍ରମିକଙ୍କୁ ପ୍ରତିଦିନ 202 ଟଙ୍କା ମିଳିବ। ବିଧବା ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କୁ କ୍ଷତିପୂରଣ ଭାବେ ଭତ୍ତା ସହ 2ଟି କିସ୍ତିରେ 1000 ଟଙ୍କା ମିଳିବ। ଆସନ୍ତା 3 ମାସ ଯାଏଁ ମହିଳାମାନଙ୍କୁ ଜନଧନ ଯୋଜନାରେ ମାସିକ 500 ଟଙ୍କା ଲେଖାଏଁ ମିଳିବ। ଉଜ୍ଜ୍ୱଳା ଯୋଜନାରେ ପଞ୍ଜୀକୃତ କରିଥିବା ସମସ୍ତଙ୍କୁ 3 ମାସ ପର୍ଯ୍ୟନ୍ତ ମାଗଣାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ଦୀନଦୟାଲ ଯୋଜନାରେ ଥିବା ମହିଳା ଏସ୍ଏଚ୍ଜି ଗ୍ରୁପକୁ 20 ଲକ୍ଷ ଟଙ୍କା ଯାଏ ଋଣ ମିଳିବ। ଯେଉଁ କମ୍ପାନୀଗୁଡ଼ିକରେ କର୍ମଚାରୀଙ୍କ ସଂଖ୍ୟା 100 ମଧ୍ୟରେ ଥିବ ଓ କମ୍ପାନୀର 90% କର୍ମଚାରୀ 15,000 ଟଙ୍କାରୁ କମ୍ ଦରମା ପାଉଥିବେ ସେମାନଙ୍କ ଇପିଏଫ୍ ଜମା ସରକାର ଭରଣ କରିବେ। ନିର୍ମାଣ ଶ୍ରମିକଙ୍କୁ ଅର୍ଥ ଦେବା ପାଇଁ ରାଜ୍ୟ ସରକାରମାନେ 31,000 କୋଟି ଟଙ୍କାର ଡିଏମ୍ଏଫ୍ ବ୍ୟବହାର କରିବେ। ପରବର୍ତ୍ତୀ ଖବର ଦେଖିବା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କ ଚିଠି। ସଂକ୍ରମକ ଭୂତାଣୁ ପାଇଁ ସାରା ଦେଶରେ 21 ଦିନ ପାଇଁ ଲକ୍ଡାଉନ୍ ଘୋଷଣା ହେବା ପରେ ବାହାର ରାଜ୍ୟରେ କାମ କରିବାକୁ ଯାଇଥିବା ଶ୍ରମିକମାନେ ଫସି ଯାଇଛନ୍ତି। ସେଥିପାଇଁ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆଙ୍କ ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ସେମାନଙ୍କ ରହିବା, ଖାଇବା ଓ ସୁରକ୍ଷା ପାଇଁ ନବୀନ ଚିଠି ଲେଖିଛନ୍ତି। ଆଉ ଏହାସହ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି ଯେ ଓଡ଼ିଶାରେ ଯଦି କେହି ଫସି ରହିଥିବେ ତାହେଲେ ମୋତେ ଜଣାନ୍ତୁ। ପରବର୍ତ୍ତୀ ଖବର ଦେଖିବା ଏପ୍ରିଲ 15 ପର୍ଯ୍ୟନ୍ତ ବନ୍ଦ ରହିବ ହାଇକୋର୍ଟ। ସାରା ବିଶ୍ୱରେ ସଂକ୍ରମକ ଭୂତାଣୁର ସଂକ୍ରମଣ ସଂଖ୍ୟା ଅହେତୁକ ଭାବେ ବଢ଼ୁଥିବା ସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ 21 ଦିନିଆ ଲକ୍ଡାଉନ୍ ଘୋଷଣା କରିଥିଲେ। ରାଜ୍ୟରେ ମଧ୍ୟ ସଂକ୍ରମକ ଭୂତାଣୁର ଭୟ ବଢ଼ୁଥିବା ଦେଖି ଲକ୍ଡାଉନ୍ ପରିସ୍ଥିତିକୁ ସମର୍ଥନ ଜଣାଇ ଓଡ଼ିଶା ହାଇକୋର୍ଟ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମେତ କୋର୍ଟ ବନ୍ଦ କରିଛି। ଏନେଇ ହାଇକୋର୍ଟ ପକ୍ଷରୁ ବୁଧବାର ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ COVID-19କୁ ନେଇ ଲୋକଙ୍କ ମନରେ ଭୟ ବଢ଼ିବାରେ ଲାଗିଛି। ଦେଶବ୍ୟାପୀ ଟୋଲ୍ ଫି ଆଦାୟ ବନ୍ଦ। ସାରା ଦେଶରେ ଟୋଲ୍ ପ୍ଲାଜା ଗୁଡ଼ିକରେ ଟୋଲ୍ ଆଦାୟ କାମ ସାମୟିକ ପାଇଁ ବନ୍ଦ କରାଯାଇଛି। ଏହି ନିଷ୍ପତ୍ତି ଯୋଗୁଁ ଗାଡ଼ିରେ ଯିବା ଆସିବା ଲୋକଙ୍କ ସମେତ ଟୋଲ୍ ପ୍ଲାଜାରେ କାମ କରୁଥିବା କର୍ମଚାରୀମାନେ ସଂକ୍ରମକ ଭୂତାଣୁରୁ ସୁରକ୍ଷିତ ରହିବେ। ସଂକ୍ରମକ ଭୂତାଣୁ ବିରୁଦ୍ଧରେ ସାରା ଦେଶରେ ଲକ୍ଡାଉନ୍ ଜାରି ରହିଥିବା ବେଳେ ସମସ୍ତ ଜାତୀୟ ରାଜପଥରେ ଟୋଲ୍ ଆଦାୟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଦେଶବ୍ୟାପୀ ଜାରି ରହିଥିବା ଲକ୍ଡାଉନ୍କୁ ଦୃଷ୍ଟିରେ ରଖି ସାମୟିକ ଭାବେ ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାଗୁଡ଼ିକରୁ ଟୋଲ୍ ଫି ଆଦାୟ କରାଯିବ ନାହିଁ, ଯାହାଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକ ସେବା ପ୍ରଦାନରେ କୌଣସି ଅସୁବିଧା ହେବ ନାହିଁ। ଦେଶରେ ସମସ୍ତ ଟୋଲ୍ ପ୍ଲାଜାରେ ପୂର୍ବଭଳି ଜରୁରୀ ସମ୍ବଳ ଉପଲବ୍ଧ କରାଯିବ। 21 ଦିନ ଧରି ଜାରି ରହିଥିବା ଲକ୍ଡାଉନ୍ ସମୟରେ ନିରନ୍ତର ଭାବେ ଜରୁରୀ ଅତ୍ୟାବଶ୍ୟକ ସେବା ପ୍ରଦାନ କରିବା ଲାଗି ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର ଦେଖିବା ଓଡ଼ିଶାରେ 15 ଦିନରେ 950 ବେଡ୍ ହସ୍ପିଟାଲ ତିଆରି ହେବ। ଓଡ଼ିଶାରେ ସଂକ୍ରମକ ଭୂତାଣୁର ମୁକାବିଲା ପାଇଁ 15 ଦିନରେ ନିର୍ମାଣ ହେବ 950 ବେଡ୍ର ହସ୍ପିଟାଲ। ସଂକ୍ରମକ ଭୂତାଣୁ ହାରିବ, ମଣିଷ ଜିତିବ। ପ୍ରଥମଥର ପାଇଁ ଘରୋଇ ହସ୍ପିଟାଲର ସହଯୋଗରେ ସଂକ୍ରମକ ଭୂତାଣୁ ଚିକିତ୍ସା ପାଇଁ 950 ବେଡ୍ର ବଡ଼ ବ୍ୟବସ୍ଥା ସୃଷ୍ଟି କରାଯିବ। ସବୁଠାରୁ ବଡ଼ କଥା ହେଲା କି ସୋର ଭିସି ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି ସମ୍ ହସ୍ପିଟାଲରେ 4 ଦିନ ଭିତରେ ସଂକ୍ରମକ ଭୂତାଣୁ ଚିକିତ୍ସା ପାଇଁ 500 ବେଡ୍ ପ୍ରସ୍ତୁତ କରାଯିବ, ଯେଉଁଥିରେ 2ଟି ICU ରହିବ। ଦେଶର 2ଟି ବଡ଼ ଅସ୍ଥାୟୀ ହସ୍ପିଟାଲ ନିର୍ମାଣ ପାଇଁ କିମ୍ସ ଓ ସମ୍ ହସ୍ପିଟାଲ ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ଓଡ଼ିଶା ସରକାର। ତେବେ ଆଗାମୀ 15 ଦିନ ମଧ୍ୟରେ ଓଡ଼ିଶାରେ ସଂକ୍ରମକ ଭୂତାଣୁ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲଙ୍କ ସହାୟତାରେ 950 ବେଡ୍ର
ବ୍ୟବସ୍ଥା କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏନେଇ ଲୋକସଭା ଭବନରେ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। ଏହି 950 ଶଯ୍ୟା ହସ୍ପିଟାଲ ବ୍ୟବସ୍ଥା ଦ୍ୱାରା ସଂକ୍ରମକ ସନ୍ଦିଗ୍ଧ ଏବଂ ଆକ୍ରାନ୍ତଙ୍କ ଚିକିତ୍ସା ନିଷ୍ଠାପରତା ସହ ଇଏମ୍ଆଇ ପରିଶୋଧ ନେଇ ମିଳିବ ରିହାତି। ଖୁବ୍ ଶୀଘ୍ର ଆର୍ବିଆଇର ବଡ଼ ଘୋଷଣା। ସାରା ଦେଶରେ 21 ଦିନିଆ ଲକ୍ଡାଉନ୍ ଜାରି ରହିଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ବିଆଇ ପକ୍ଷରୁ ଗ୍ରାହକଙ୍କୁ ଇଏମ୍ଆଇରେ ରିହାତି ପ୍ରଦାନ ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ଘୋଷଣା କରାଯିବ ବୋଲି ଶୁଣିବାକୁ ମିଳିଛି। ଲକ୍ଡାଉନ୍ ଯୋଗୁଁ ସାରା ଦେଶରେ ଏବେ ଆବଶ୍ୟକ ସେବା ଯୋଗାଇବାକୁ ଛାଡ଼ି ଅନ୍ୟାନ୍ୟ ସମସ୍ତ କ୍ଷେତ୍ର ବନ୍ଦ ରହିଛି। ତେଣୁ ଗ୍ରାହକମାନଙ୍କୁ ରିହାତି ପ୍ରଦାନ ନେଇ ଆର୍ବିଆଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବାକୁ ଯାଉଛି। ଉଦ୍ୟୋଗ ଏବଂ ବ୍ୟବସାୟ ଯୋଗ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବାରୁ ମାସିକ ଇଏମ୍ଆଇ ପରିଶୋଧ କରିବାରେ ଗ୍ରାହକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆର୍ବିଆଇ ଇଏମ୍ଆଇ ପରିଶୋଧ କରିବାର ଅବଧି କୋହଳ କରିବାର ଆଶା କରାଯାଉଛି। ଏନେଇ ବ୍ୟାଙ୍କ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କିଙ୍ଗ କାରବାର ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୂର୍ବରୁ ଅନେକ କୋହଳ ବ୍ୟବସ୍ଥା ସମ୍ପର୍କରେ ଘୋଷଣା କରିଛନ୍ତି।